तो कहले मैं कई झील ना जे से 26 किलो ढालीचन ये माने आमर 30 किलो जमा पूरा ढाली बुझल। तो देख मोर रोषे उठिले मैंने 6:30 है सब फोन कर सका मैंने रिचार्ज सरीगला मोबाइल रिचार्ज करके रिचार्ज सरीगला ना भात फाट रोषे कर आज डेरी कर मैंने कि बसैनि भात मात कि बसैनि मुझे बसैबी आज बहुत डेरी है बुझे ना सकाल फोन कला गले बोले उठिली के भागुची ना उठी था 7-8 जाता भात बता कि बसैनि कि नहीं उठिक बिछना उठाऊँ बुझे जाइए रिचार्ज करी पुणी किशोर भाई मान पाखे बर्तमान जी सब रिचार्ज मारते बुझे रिचार्ज मार देख माने पागार पाई काले किसी करनी फास्ट खोलुची समार रिचार्ज मारे मोबाइल मोबाइल रिचार्ज मारे किसी करी मैंने पैसा मैंने सबार रिचार्ज फास्ट मैंने केते नौ देख हाँ मैं सब सका फोन कले ना कहले रिचार्ज सरीगला कौन रिचार्ज मारी दियो मैंने 2टा मोबाइल रिचार्ज बोधे 1000 टका मैंने सका काली पैसा मिलला ना मैंने काली पेमेंट हो गला आज सका माने फोन आसी रिचार्ज सरीगला रिचार्ज मार दियो तो गाड़ी देख मुझे जी रिचार्ज मारे पाई मो रिचार्ज देखिए ये अच्छी ना दुकान जाए पड़े मुझे जानी मुझे जाकि रिचार्ज मार दिए फर्स्ट से फोन करेंगे व्यस्त से मुझे जाऊँ रिचार्ज मार बुझे तो गाड़ी देख मैंने मुझे रिचार्ज कर सारी है रिचार्ज कर सारा बाद भाई दुकान नास्ता करने सकाल तो मुझे रोषे करी तो कर सारे सबार मैंने बाहर दुकान टे जीमी है आम मैंने किसी कम कर देख माने यहीटा सब देख माने यहीटा सब बनाऊे हाँ से चली देख मो झीआरी माने झीआरी छे माने मो नातिया ये माने आम यपटे कम करे जो एत बड़ ऊंचा है ना ये जो ऊंचा है से कम करे सबा मुझे तो सबा पड़े मैंने सबा पड़े ना से डेरी हे मैंने जन को लेकिन कम करुँच बर्तमान से मुझे तो आसने गोटे मस लगे पूरा तो आसला काम कर दुकान जीवा चलो सका किए लुक ना रास्ता नहीं नीलेश शुई गलु जे नीलेश शुई गलु जे दुकान किसी मुझे किसी जानी है खेला रही रही कि खाली बोर है किसी ना इे जाऊँ थोड़े सियाड़े थोड़े जाऊँ बुले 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 ठीक है नहीं एमती गोटे लोक जान जे मैंने मुझे डेली देखे हेलमेट पिंधिकी जी एटा हो कि सैकल नहीं जामती दुनिया जिनस नहीं बेग्रे मैंने एमती ये ना ताले ऐसे आज हेलमेट पिंधि खरा देनी बोधे मैंने
ମୁଁ ଆସିକି ମାନେ ଷ୍ଟିଙ୍ଗ ଭିତରେ ନେଇଛି ମାନେ ଭଲ ଲାଗୁନି ସକାଳୁ ସେ ଉଠିକିନା ମାନେ ଏଇଟା ଡେରି ହଁ ମାନେ ସବୁ କିଛି ମିଳେ ଏଠି ମୁଁ ଷ୍ଟିଙ୍ଗ ଗୋଟେ ନେଲି ସବା ଯାଇଛି ବୋଲି ମାନେ ମୁଁ ଏଗୁଡ଼ା ଖାଉଛି ନହେଲେ ବହୁତ ଗାଳି ଦିଅ ବୁଝିଲ ନା ଫାଲତୁ ଜିନିଷ କେନେ ଖାଉଛୁ ଇଏ କରୁଛୁ ପଳେଇଛି ମାନେ କିଛି ଖାଇଦେଉଛି ନହେଲେ ଆଉ କେତେ ଦିନ ପରେ ପଳେଇ ଆସେ ଖାଇତେ ଦେବେନି ଖାଇବି ସେମାନେ କହିବେ କି ବେକାର ଖାଲି ଫାଲତୁରେ ଫଣରେ ଖର୍ଚ୍ଚ କରୁଛ ପଇସା କିଛି ନାହିଁ ସେ ପଇସାରେ ଛୁଆକୁ ଯାହା ନାଁ ତ କାମରେ ଲାଗିବ ଏବେ ତ ଛୁଆ ନାଇଁ କି ଦେବା ମୁଁ ସେଥିପାଇଁ ଥାନ୍ତା ନହେଲେ ସବା ଗାଡ଼ି ଦେବ ବୁଝିଲ ମାନେ ଏଠୁ ଆମ କମ୍ପାନୀ ପାଖରୁ ଆସୁଛି ମାନେ ପାଖରେ ଡେରି ମାନେ ଏଠି କ୍ଷୀର ଫିର ସବୁ ମାନେ ଏଠି ରାସନ ଦୋକାନ ବି ସେମାନେ କରିଛ ମାନେ ସବୁ ମିଳେ ବୁଝିଲ ଚାଉଳଠୁ ତେଲ ନେଇକି ସବୁ ସେ ମୁଁ ସକାଳୁ ପଳେଇ ଆସିଛି ଗୋଟେ ଷ୍ଟିଙ୍ଗ ଖାଇବା ପାଇଁ ସବା ଦେଖିଲେ ଦେଖିବ ମତେ ଏଇଗୁଟା କରିଛ ମୁଁ ଗଲା ପରେ ଆମେ ପଳେଇ ଗଲେ ନା ତାପରେ ମୁଁ ପଳେଇ ଆସିଲା ପରେ ତମେ ଇପି ଖାଉଛ ଥଣ୍ଡା ଖାଉଛ ଖାଇବା ଜିନିଷ କିଛି ଖାଉଛ ନା ବହୁତ ରାଗ ମାନେ ଏମିତି ଖାଇବା ମାନେ ଥଣ୍ଡା ଫଣ୍ଡା ମାନେ ମୁଁ ଭାତ ଖାଇ ଦେଖୁଛି ନା ମାନେ ବହୁତ ଗାଳି ଦିଅ ବୁଝିଲା ତ ମୁଁ ଆଜି ବ୍ୟାଙ୍କ ଯିବାର ଅଛି ତ ମୁଁ ବି ଯାଇକିନା କାମ ଅଛି ମୋ ଘର ଟିକେ ରୋଷେଇ କରିକି ବ୍ୟାଙ୍କ ଯିବି ମୁଁ ରୁମ୍ରେ ଦେଖାହେବା ହେଲା ତ ଗାছ ଦେଖ ମାନେ ତୁମେ ମାନେ ଯେତିକି ମୋ ବ୍ଲଗ୍ ଦେଖ ଭିଡ଼ିଓ ମାନେ ତୁମେ ଭାବୁଥିବ ମୁଁ ଯେଉଁ କମ୍ପାନୀରେ ଅଛି କିସ କାମ କରେ କିସ ନାହିଁ ସେ ତ ସବୁ ଭାବୁଥିବ ମାନେ ମୁଁ କାମ କରେ କିସ ଦେଖେଇବି ତାହେଲା ମାନେ ଯେଉଁ କାମ ମୁଁ କରେ ମାନେ କିସ କାମଟା ମୁଁ କରେ ମୁଁ ତୁମକୁ ଦେଖେଇବି ମାନେ ସଭା ବି କରେ ମୁଁ ବି କରେ ଆମ ଛୁଆ କେଠି ବସିଥାଏ ସେଗୁଡ଼ା ସବୁ ଦେଖେଇବି ହେଲା ମାନେ ଦେଖ ଏଇ ମେସିନରେ ମୁଁ କାମ କରେ ଏଇ ଚାଇନା ମେସିନର ମୁଁ ଲାଇଟଟା ଜଳେଇ ଦଉଛି ରୁ ମାନେ ଏଇ ଚାଇନା ମେସିନ ମୁଁ ଚଲାଏ ମାନେ ଦେଖ ଏଇ ଯେଉଁ ବାକ୍ସ ଅଛି ମାନେ ଏଠି ଓଜନ ଦେଇନି ବୋର୍ଡରେ ମାନେ ଓଜନ ଲେଖା ହେଇନି ମାନେ ସାଇଜ ଅଛି ମାନେ 203 mm ସାଇଜର ବାହାରିବ ମାନେ ଏଇ ବାକ୍ସର ଲାଗିଛି ଏଇ ବାକ୍ସଟା ମାନେ ମୁଁ ଏଇଠି କାମ କରେ ମାନେ ଏବେ ତ ସବା ପଳେଇଛି ଘରକୁ ମାନେ ସେମାନେ ଏଇଠି ମାନେ ମାଟି ପଡ଼ିଥିବ ମାନେ ଆମ ଗାଁ ଆଡ଼କା ଭଳିଆ ମାଟି ନୁହେଁ ଯେଉଁ ଏଇ ଯେଉଁ ସାଧା ମାଟି ଯେମିତି ଭୂଇଁ ମାଟି ସେ ମାଟି ନୁହେଁ ମାନେ ସବୁ ପଥର ଗୁଣ୍ଡ ମାନେ ଭେରାଇଟି ପ୍ରକାର ମାନେ ମାଟି ହେଲା ମାନେ ସବୁ ମିକ୍ସ ହେଇକି ଆସିବ ମାନେ ସେଠି ଅଛି ମିକ୍ସ କରିବା ପାଇଁ ମାନେ ଜାଗା ମୁଁ ସେ ବି ଦେଖେଇଦେମି ମାନେ ସେଠି ଅଛି ହେଲା ଏଠି ସେଠୁ ଆଳିବେ ମାନେ ସେମାନେ ଅଲଗା ଲୋକ ଅଛନ୍ ସେଠି ଘୁରେଇକି ମାନେ ଫେଣ୍ଟିକିନା ଆଳିବେ ଏଠି ଢାଳିବେ ଏଠି ସବ ଦୁଇଟା ଲେଖା ସୁତୁଲି ଅଛି ମାନେ ଝିଅ ପିଲା ନା 26 କିଲୋ ଓଜନ କରିବେ ଏଠି ଦୁଇଟାର ସୁତୁଲିର ସେମାନେ ଏଠି ଢାଳି ଦେବେ ହେଲା ମୁଁ ଏପଟର ପେରସିଂ ହେଇକି ବାହାରିକିନା ମାନେ କେ ପ୍ରକାର ଏଇଟା ବାହାରିବ ଦେଖ ମାନେ ଦେଖ এই প্রকার এইটা বাহারিব ହେଲା এইগুলো যে লেখা ହେଇଛି এই যে দেখো 203 mm ট্রলিকন মাল ହେଲା ମାନେ ଏଇ ଏତିକି ମାନେ ଓଜନିଆ ମାଲ ମାନେ ସେମାନେ ଢାଳନ୍ତି ମୁଁ ଭାଇ ଭଗବାନଙ୍କୁ ଡାକିଲେ ମାନେ କେମିତି ଢାଳି ପାରୁଛନ୍ ମୁଁ ସତ ସତ କହିଦେମି ଏଠି କେହି ଝିଅ ନାହାନ୍ତି ଯେ ସେ 26 କିଲୋ ଢାଳିଛନ୍ ଇଏ ମାନେ ଆମର 30 କିଲୋ ମାନେ ପୁରା ଢାଳିଛି ବୁଝିଲ ମାନେ ଟିକେ ଉଞ୍ଚା ହେଉଛି ହେନେ ବି ସେମାନେ ମୋର କେମିତି ଭଗବାନଙ୍କ ଆଶୀର୍ବାଦରୁ ମାନେ ଢାଳି ପାରନ୍ତି ନହେଲେ ଚାଇନା ପରେ ସେମାନେ କେହି ଝିଅ ନାହାନ୍ତି ମାନେ ଯେ 30 କିଲୋ ମାଲ ଏତିକି ଉଞ୍ଚାରୁ ଟେକିକି ସେମାନେ ଢାଳି ଦେବେ ମାନେ ଆମ ସଭା ମାନେ କେମିତିକା ଝିଅ ମାନେ ମୁଁ ବି ଜାଣିନି ମାନେ ପୁଅ ଭଳିଆ କାମ କରିବା ମାନେ ଏଠୁ ଉପରକୁ ଢାଳିବା ଆଉ ମୁଁ ବି କୁହେ ମାନେ 30 କିଲୋ ମତେ ବି ଦୟା ଲାଗିଛି ମାନେ ଏତେ ଓଜନିଆ ମାଲ ସେମାନେ ଟେକିବେ ଝିଅ ପିଲା ହେଇକି ହେଲେ ବି ସେମାନେ କିଛି ମାନନି ଢାଳି ଦିଅନ୍ତି ହେଲା ଏଇ ମାଲକୁ ସେମାନେ ଢାଳିବେ ଆଉ ତାଙ୍କୁ କେହି ଗାଡ଼ିରେ ଶୋଇବେ ନା ପୁଣି ସେଥିପାଇଁ ସେମାନେ କରନି ମାନେ ଢାଳି ଦିଅନ୍ତି ହେଲେ ବି ସେମାନେ କୁହ ନା ମୋତେ ହାଲକା ଲାଗୁଛି ମୁଁ ଜାଣିଛି କିନ୍ତୁ ହାଲକା ଲାଗୁଛି ନାହିଁ ଭାରି ଲାଗୁଛି ମାନେ ସେମାନେ ଏଠି କରିବେ ଆଉ ଯେଉଁ ମୁଁ କହିଲି ନା ମାଲ ଫେଣ୍ଟା ହୁଏ ତାହେଲେ ମୁଁ ଦେଖୁଛି ଫେଣ୍ଟା ହୁଏ ବୁଝିଲା ଏଗୁଡ଼ା ତ ଆମ ଛୋଟ ପ୍ରେସ୍
11 ମାନେ 2 କିଲିଆ 3 କିଲିଆ ମାଲ ଲାଗିବ। ଏଟାର ମାନେ କିଲେ ବି ନୁହଁ, ମାନେ କିଲେ 300 ନା 400 ଗ୍ରାମ ଅଛି ଏଟା। ମାନେ ଇଏ ଦେଖ ସେ ମୁଲର ମାନେ এইগুড়াର ସବୁ ଫେଣ୍ଟା ହବ। ମାନେ এইଗୁଡ଼ା ସବୁ ମାଲ ମାନେ ଭେରାଇଟି ପ୍ରକାର ମାଲ ପଡ଼ିଛି, ମାନେ ପାଉଡର ଗୁଣ୍ଡ, ଗୋଟେ ପଥର ଗୁଣ୍ଡ, ମାନେ ପଥର ମାନେ ଏଇ ଆମର ଯେମିତି ମାଙ୍କଡ଼ ବଡ଼ ବଡ଼ ପଥର ସେଗୁଡ଼ା ନୁହେଁ, ମାନେ ସବୁ କେମିକାଲ ପଥର ମାନେ ତିଆରି ହେଇଛି ବଡ଼ି ସବୁ, ସେଇ ଗୁଣ୍ଡ ସବୁ ଆସିଛି। ମାନେ এইগুଡ଼ା ଦେଖ, ଯିଏ ହେଲେ କହିବ ଆମ ସିଆଡ଼େ କହିବେ ନା ଏଗୁଡ଼ା ଚିପ୍ସ ଗୁଣ୍ଡ, ଚିପ୍ସ ନୁହଁ, ଏଗୁଡ଼ା ସବୁ ପଥର ଗୁଡ଼ା କଙ୍କ, ମାନେ କିସ ପଥର ମୁଁ ବି ଜାଣିନି, ମୁଁ ବି ଚିହ୍ନିନି ୟାକୁ। ଏଗୁଡ଼ା ଆମ କାମ ନୁହେଁ, ସେଥିପାଇଁ ମୁଁ ଏଗୁଡ଼ାକ ଚିହ୍ନିନି, କିନ୍ତୁ ଜାଣିଛି ଏଇଠି ସବୁ ଫେଣ୍ଟା ହବ ମାଲ। ଏଇ ମୂଲର ମାନେ 5 ଜଣ 6 ଜଣ ଥିବେ, ମାନେ ସବୁ ବନା ହବ। ଇଏ ସବୁ ବଡି ଲେଖା ହେଇଛି, କିଏ ପ୍ରେସର କେତିକି ଯିବ ଏଇଗୁଡ଼ା ହେଲା। ମାନେ ଆଜି ବୁଧବାର ନା, ଆଜି ଛୁଟି ଅଛି, ଆଜି ବନ୍ଦ। ମାନେ এইগুଡ଼ା ସବୁ ଯିବ 6 ନମ୍ବର 7 ନମ୍ବର କି 10 ନମ୍ବର। ଆମର ହେଉଛି 10 ନମ୍ବର ପ୍ଲସ୍ ଇଏ, এইটা ବଡି ଲେଖା ହେଇଛି। এই ବଡି ଆମ ଯିବ, ଆମେ ସେଇଟାକୁ ବନେଇବା। ଆଉ କଥା ରହିଲା ଏଇ ମାଲ ସବୁ ମାନେ ଆସେ ସବୁ ପତ୍ର ଗୁଡ଼ା ଗୋଟା ହେଇକିନା ମାଲ କିଆରେ ସବୁ ଫେଣ୍ଟା ହୁଏ। ଚାଲ ମୁଁ ଦେଖଉଛି ହେଲା, ମାନେ ସବୁ ଗୁଣ୍ଡ ହୁଏ, ମାନେ ପତ୍ର ଦେଖ, ମାନେ ଇଏ କେତେ ପ୍ରକାର ମାଲ ରହିଛି, ମାନେ ଧଳା କଳା ହଳଦିଆ ସବୁ, ମାନେ ଏଗୁଡ଼ା ସବୁ ମାନେ କଣ କହିବି, ମାନେ ପଥର ଗୁଣ୍ଡ ନୁହେଁ ଆକ୍ଚୁଆଲି। ଆଉ ସବୁ ହେଉଛି ମାନେ କଷ୍ଟଲି ମାଲ, ମାନେ ସୁନାଠୁ ଦାମ ଇଏ ମାଲ, ମାନେ କେମିକାଲ ଇଟା ବନା ହେଉଛି। ମାନେ ଏଇ ମାଲ ମାନେ ଫାର୍ମା ଟାଇପର ବନେଇକି ଲୁହା ତରଳା ହେଉଛି, ତାହେଲେ ଭାବ ମାନେ କେତେ ଦାମ ରହିଥିବ ଇଏ ମାଲ ସବୁ ହେଲା। ଆଉ ଇଏ ମାଟିରେ ଯେ ଆମ ଏଗୁଡ଼ା ମାଟି ଆକ୍ଚୁଆଲି, ମାନେ ଆମେ ଏଗୁଡ଼ା ଲେଖିବାର ମାନେ ଲେଖିବାରେ କାମ ଆସେ, ମାନେ ଇଟାର କେତେ ପିସ୍ ମାରିଲେ ଏଗୁଡ଼ା ଲେଖେ, ମାନେ ଧଳା ମାଟି ନା, ସେଥିପାଇଁ ଏଗୁଡ଼ା ଆମେ ଲେଖେ ଏଇ ମାଟିକୁ ନେଇକିନା ହେଲା। ତ ଦେଖ ଏଇଗା ସବୁ ମାନେ এইটা ମାନେ ଏଇଗୁଡ଼ା ସବୁ ପଡ଼ିଛି, ଏଇଗୁଡ଼ା ଦେଖ, ମାନେ ସବୁ ମାନେ ସବୁ ଖଣିରୁ ଏମାନଙ୍କର ଖଣି ଅଛି, ସବୁ ସେଆଡ଼ୁ ଆଣାଯାଏ। ଯେମିତି କୋଇଲା ଖଣି, ସୁନା ଖଣି, ମାନେ ଅଛି ନା ସେମିତିକା। ମାନେ এইଗୁଡ଼ା ଦେଖ, ଏଗୁଡ଼ା ପଥର ନୁହେଁ, ଏଗୁଡ଼ା ପଥର ନୁହେଁ, ମାନେ ପଥର ଟାଇପର ସେମାନେ ଦେଖାଉଛି, ପଥର କିନ୍ତୁ ନୁହେଁ ଏଗୁଡ଼ା ହେଲା। ମାନେ ଏଗୁଡ଼ା ସବୁ ମେସିନ୍ ମାନେ ଅଛି ଦେଖ ଏଠି, ଏଗୁଡ଼ା ସବୁ ନେଇକିନା ଏଥିରେ ଢାଳିବେ, ସବୁ ଗୁଣ୍ଡ ହେଇକି ବେଲ୍ଟରେ ଉଠିବ। ଏଇ ଯେଉଁ ବେଲ୍ଟ ଲାଗିଛି ତଳେ ଦେଖ, ଏଇଟା ଉପରକୁ ଯାଇକିନା ମାନେ ସେପଟେ ଏଇଟା ବାହାରିବ, ସେପଟକୁ ସେମାନେ ନେଇକି ସିଆଡ଼େ ପକାଇବେ। ଜିଆ ଗୁଡ଼ା ମୁଁ ଦେଖୁଥିଲି ସେଗୁଡ଼ା ପକାଇବା ଏଇଗୁଡ଼ାର, ଏଠି ଗୋଟେ ଅଛି ସେଇ ମେସିନ୍। ଆଉ ଏଇ ଉଞ୍ଚାରେ ଯେଉଁ ଅଛି ହେଲା, ଦେଖିପାରୁଥିବେ, ସେଇ ସବୁ ଧଳା ମାଟି ଆସିକିନା ଏହାକୁ ଢଳାଯିବ। ଏଠି ଢାଳିକି ସେ ମାନେ ପାଉଡ଼ର ହେଇଯିବ, ମାନେ ଭିତରେ ଗୁଣ୍ଡ ହେବ, ଗୁଣ୍ଡ ହେଇକି ଇଏ ଦେଖ, ଏଠିରେ ନେଇକି ଯିବେ ପାଉଡ଼ର ଗୁଡ଼ା ଉରିଲା, ପୁରା ପାଉଡ଼ର। ଏ ଦେଖ, ମାନେ କିଛି ମାନେ ଗୋଟେ ବୋଲି ମାନେ ଦାନା ବାହାରିବନି, ଯୋଉ ଦାନା ଆକାର ଭଳିଆ ରହିଗଲା ସେ ନୁହେଁ। ଆଉ ସେଇ ଯେଉଁ ମୋଟା ରୋଲ ଦେଖୁଛ, ମାନେ ପୁରା ସେ ଦାନା ସେଠି ପଡ଼ିବ, ପୁରା ଫାଇନ୍ ହେଇକି ବାହାରିବ। ଯିଆଡ଼କୁ ବୁରା ଲଗା ହେଇଛି ଏଠି, ମାନେ କାମ ହାଲକା, ଖାଲି ଏଇମାନଙ୍କର ଟିକେ କଷ୍ଟ ଅଛି। କିସ ନା ସେଇ ଯେଉଁ ମୁଁ କହିଲି ଇଟା ଗୁଣ୍ଡ, ସେଇଠି ହାତରେ ନେଇକି ଗୋଟେ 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 ପକାଇବେ, କିମ୍ବା ଚୁନା ମାଟି ମାନେ ଚୁନା ଚୁନା ହେଇଥିବ ଦାନା, କଡ଼ାରେ ଗୋଟେ ପକାଇବେ, ନହେଲେ କିଛି ନାହିଁ। ଆଉ ଏଠିରେ ସବୁ ଲୋଡ଼ର ଅଛି, ଇଏ ଦେଖ ଚିହ୍ନ ହେଇକି ଅଛି, ଏତିକି ହିସାବର ସବୁ ଲୋଡ଼ର ଉଠେଇବ, ଟିକେ ଉପରେ ନେଇକି ଢାଳିଦେବ, ତ ସେଇଠି ଘୁରି ଘୁରି ମାନେ ଫାଇନ୍ ହେଇକି ପୁରା ବାହାରିବ ଏପଟରେ। ଏଇ ଯେଉଁ ମାନେ ପୁରା ଫାଇନ୍, ମାନେ ପାଉଡ଼ର ଯେଉଁ ଆମେ ଇସ୍ତେମାଲ କରୁଛେ ମାନେ ମୁହଁରେ, ତାଠୁ ଆହୁରି ଫାଇନ୍, ବୁଝିଲ। ମାନେ ଏତେ ଫାଇନ୍, ମାନେ ହାତରେ ଧରିଲା ମାତ୍ରେ ମାନେ ସିଲି ମାରିବ, ଯେ କ୍ରାମ୍ବୁଡ଼ି ଖେଳ ସେଇ ପାଉଡ଼ର ଭଳିଆ ହେଇଯିବ, ମାନେ ଏତେ ସିଲି ମାରେ। ମାନେ ଏ କମ୍ପାନୀରେ ଯିଏ ବି ଆସିଛି,
ମାନୁଛି ମାନେ ଆମର ବୁଧବାର ବନ୍ଦ ହୁଏ ମାନେ 8 ଘଣ୍ଟା ଡ୍ୟୁଟି ମାନେ କେହି କମ୍ପାନୀ ଏତେ ସୁବିଧା ନାହିଁ କମ୍ପାନୀ ଯେତିକି ସୁବିଧା ମାନେ ମୁଁ ଏତେ କମ୍ପାନୀ ଘୁରିଛି କେହି କମ୍ପାନୀରେ ମନ ଲାଗେନି ଏଇ କମ୍ପାନୀ ବିଶ୍ୱାସ କରିବନି ମାନେ ମୁଁ ରହିଛି ମୁଁ ନିଜେ ମୁଁ ଆଉ କାହାରି କଥା କହୁନି ମୁଁ ନିଜେ ମାନେ ରହି ଆସିଛି ମାନେ ମୋତେ ଘରକୁ ଯିବା ପାଇଁ ମନ ହୁଏନି ଏଇ କମ୍ପାନୀ ଏତିକି ମାନେ ଫ୍ୟାସିଲିଟି ଅଛି ଚିରାଗ ଭାଇ ଦେଇଛନ୍ ମାନେ କେମିତି କହିବି ମାନେ କିଛିରେ ମାନେ ହଇରାଣ ନାହିଁ ନା ଖାଇବାରେ ନା ପିଇବାରେ ନା ରହିବାରେ ସବୁ ସୁବିଧା ଅଛି ଖାଲି ଯାହା ଖାଇବା ନିଜ ଖର୍ଚ୍ଚ କରୁଛି ଆଉ ନହେଲେ କିଛି ନାହିଁ ମାନେ ସବୁ ଚିରାଗ ଭାଇ ବୁଝନ୍ ପାଣି ଲାଇନ୍ ରୁମ୍ ସବୁ ପଇସା ପତ୍ର ମାନେ ମାନେ ବାବା ମୁଁ 3-4 ବର୍ଷ ହେଲା ଆସିକି ରହିଛି ମାନେ କିଛିର ସୁବିଧା କରିନାହାନ୍ତି ଚିରାଗ ବାସ୍ ଏତିକି ଫୋନ୍ କେହି ମଦ ଖାଇକି ଡ୍ୟୁଟି ଆସିବନି ଆଉ ମୁଁ ତ ସେ ମୋର ପୁଅ ତ ପିଏନି କିଛି ନାହିଁ ସେଥିଲାଗି ମାନେ ମୁଁ କେବେ ବି ମାନେ ଦେଖ ଆଗରୁ ଛୁଆ ବେଳକା କଥା ଅଲଗା ଏଇନା ଯେତେବେଳେ ମୁଁ 22 ବର୍ଷ 24 ବର୍ଷ ହେଲିନି ମାନେ ମୋତେ ମଦକୁ ଭଲ ଲାଗେନି ଆମକୁ କମ୍ପାନୀ ବି ମୋତେ ମୁଁ ପିଏନି କି ପିଉ ବି ନାହିଁ ବର୍ତ୍ତମାନ କି ପିଏନି ବାସ୍ ଏତିକି ବଢ଼ିଆ ମାନେ ଚିରାଗ ଭାଇ ଯେତିକି ମୋତେ ଫ୍ୟାସିଲିଟି ଦେଇଛନ୍ ମାନେ ଏଠି ସବୁ ଲୋକ ମାନେ କେହି କମ୍ପାନୀ ସେମିତି ଫ୍ୟାସିଲିଟି ନାହିଁ ଯେ ଏଠି ଯିଏ ଆସିଲେ ମନ ଇଚ୍ଛା କାମ କଲେ ହେଲା ମାନେ ଯିଏ ଯାହା ଆସିଲେ ମନ ଇଚ୍ଛା କାମ କରିନେଲେ କାମ କଲା ବେଳେ କାମ କର ଆଉ ଯଦି କାମ ନାହିଁ ବିନ୍ଦାସ ବସିକି ରୁହ ବାକି ଏତିକି ଚିରାଗ ଭାଇ ଫ୍ୟାସିଲିଟି ଦେଇଛି ମାନେ କେତେବେଳେ ଆସିକି ଚିରାଗ ଭାଇ କହିବେନି ଯେ ଭାଇ ବସିଛ କାରଣ ମୁଁ କେବେ ବି ଶୁଣିନି ବାସ୍ ଏତିକି କୁହ ଭାଇ ତୁମେ ଆସୁଛ କାମ କରୁଛ ଖଟିକିନା କାମ କର ମାନେ ଆମକୁ ଠିକ ଆକାର ଦେଇଛି ଚିରାଗ ଭାଇ ମାନେ ତୁମେ ପ୍ରୋଟେକ୍ସନ ଯଦି ନ ମାରିବ ତୁମରି ଲସ୍ ମୋର କିଛି ନୁହେଁ ନିଜ ଲସ୍ ହେବ କିଛି ନାହିଁ ସେଥିପାଇଁ ଆମ ବି ବୁଝେ ଟିକେ ଆମ ଏଇଟା ଠିକ କଥା ଆମ ଲସ୍ ହେବ କିଛି କାମ ନ କରିକି କିଛି ହେବ ନା ମାନେ ଏତିକି ଫ୍ୟାସିଲିଟି ଅଛି ନା ଏଠି କମ୍ପାନୀ ଏତେ ବଢ଼ିଆ ଘର ଯିବା ପାଇଁ କିସ ଏଠି କମ୍ପାନୀ ମାନେ ମୁଁ ଆଉ ଯାଇକି ଏଠି ରହିଯିବି ଆଉ ଗୋଟେ କମ୍ପାନୀ ଏଠି ଭଲ ନୁହେଁ ସେ ବି ମନ ଲାଗିବ ମାନେ ଏତିକି ଫ୍ୟାସିଲିଟି ଅଛି ଚିରାଗ ଭାଇ କମ୍ପାନୀ ମାନେ ଏତେ ବଢ଼ିଆ କମ୍ପାନୀ ଭାଇ ଦେଖ ଠିକା କାମ କରିବା ଆମେ ଯଦି ବି ମାଲ ନ ମାରି ପାରିଲେ ସେମାନେ ହାଜିରିଆ କାଟ ଦେବେ ମାନେ 300 ଟଙ୍କା ଲେଖା ପଇସା ଦେବେ ମାନେ ହେଲ୍ପର ଲୋକକୁ ଅପରେଟରକୁ ଦେବେ 350 ଲେଖା 8 ଘଣ୍ଟାରେ ଆଉ ସେ କମ୍ପାନୀ ତ କହିଦେବେ ମୋର ତୁମେ ତ ଠିକା କାମ କରୁଛ ହାଜିରି ଆମେ ଦେବାନି ଏ କମ୍ପାନୀ ଏତିକି ଅଛି ତୋତେ ମାଲ ନ ହେଲା ହାଜିରି 350 ଲେଖା ଦେବେ ବାସ୍ ସେତିକି ଏଠି କେତେ ବଢ଼ିଆ ନିୟମ କ'ଣ ଏଥିପାଇଁ ଏଇ କମ୍ପାନୀ ମୋ ପାଇଁ ବେଷ୍ଟ ପୁରା ଆଉ ନହେଲେ ଯେତିକି ରହିଛି କମ୍ପାନୀରେ के कंपानी कहे तुम्हें काम कर पैसा देमिनी ए कंपानी मोह लगे पूरा बेस्ट बुझे ए भितर अच्छी के 5टा प्रेस भितर अच्छी एगुड़ा एगुड़ा हैंड प्रेस से चाइना से चाइना को मुझे एगुड़ा सब हैंड प्रेस बुझल तो गाइस देखो मैंने 8टा हाँपाई गलानी मुझे रोषे कर खाइनी मैंने किए रोषे कर कई करदेवे मैंने मुझे तो एकला रोचे रूम सभा भी तो पड़े मुझे जा रोषे कर खाइमी तो गाइस देखो मैंने एकला रोषे कर मान मैंने काली रात करनी कि काली रात आसला खाई एवं खाइबी रोषे कर तो गाइस मो वीडियो केमती लगे मैंने कमेंट में निश्चय जड़े है निश्चय शेयर करेंगे मैंने जहाँ भी भूल करी मैंने करदे तो निश्चय कमेंट जनइबे भल लगे ना खराब लगे बाय बाय।